ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅମିତା ସାହୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜି ଚାଉଳ ବରା ଚଟଣିର ରେସିପି। ମୁଁ ଚଟଣି ପାଇଁ ନେଇଛି କର୍ଣ୍ଣଫ୍ଲାୱାର, କଟା ଅଦା, କଟା ରସୁଣ, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଫୁଡ଼୍ କଲର୍। ଏ କଇଁଆକୁ ମୁଁ ଆଗରୁ 2-3 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି। ଏବେ ତାକୁ ଭଲସେ ଚକଟିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ମୁଁ ତାକୁ ବର୍ତ୍ତମାନ ଛାଣି ନେଉଛି। ଏବେ ଗୋଟେ ଗ୍ୟାସ୍ରେ ପ୍ୟାନ୍ ବସେଇ ନେବା। ଅଳ୍ପ ତେଲ ପକାଇଦେବି। ସେଥିରେ ପଞ୍ଚ ଫୁଟଣ ପକାଇ ନେଲି। ଆମେ ଯେଉଁ ସବୁ ଜିନିଷ କାଟିକି ରଖିଥିଲେ, ତାକୁ ବି ପକାଇ ନେଲି। ଭଲସେ ଭାଜି ହେଇଗଲାଣି। ଏବେ କଇଁଆ ରସକୁ ପକାଇ ନେବା। କଇଁଆ ରସ ପକାଇ ସାରିଲେଣି। ଏବେ ଗୋଳେଇ ଦେଲି, ଟିକେ ଗୋଳେଇ ଦେବେ। ଏବେ ଚିନି ଆଡ଼୍ କରିବା। ମୁଁ ଏଠି 4-5 ଚାମଚ ଚିନି ନେଇଛି। ଚିନି ନେଲା ପରେ ଗୋଳି ଦେଲି ଟିକେ। ଯେହେତୁ ଏଇଟା ଖଟା ମିଠା ଚଟଣି, ମୁଁ ଏଇଠି ଟିକେ ଲୁଣ ଆଡ଼୍ କରିବି। ଶୁଖା ଲଙ୍କାର ପାଉଡ଼ର ନେଇଛି। କର୍ଣ୍ଣଫ୍ଲୋର୍ ଗୋଳିକି ଦେଇଛି। କର୍ଣ୍ଣଫ୍ଲୋର୍ ଢାଳିଲା ବେଳେ ତା ଭଲସେ ଗୋଳେଇବେ, ନହେଲେ ତଳୁ ଲାଗିଯିବ। ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଦେଲି। ବର୍ତ୍ତମାନ ଆମର ଚଟଣି ପ୍ରସ୍ତୁତ ହେଇଗଲାଣି। ତ ମୁଁ ଏଥିରେ ଟିକେ କ୍ୟାଟ୍ସର ଚାଟ୍ ମସଲା ପକାଇଦେଲି ଆଉ ଟିକେ ବିଟ ଲୁଣ ବି ପକାଇଦେଲି ଫ୍ଲେଭର୍ ପାଇଁ। ତ ଆମର ଚଟଣି ପ୍ରସ୍ତୁତ ହେଇଗଲାଣି। 2-3 ମିନିଟ୍ ପରେ କାଢ଼ି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଚଟଣି ପ୍ରସ୍ତୁତ ହେଇଗଲାଣି। ବରା ପାଇଁ ମୁଁ 2 କପ୍ ଚାଉଳ ନେଇଛି, ଅଧା କପ୍ ବିରି ନେଇଛି। ଏବେ ବାଟିକି ମୁଁ ତାକୁ ରଖିଦେଇଛି। ତାପରେ ସେଥିରେ ମୁଁ ଲୁଣ, ଭୃଷଙ୍ଗ ପତ୍ର, ଜୁଆଣି, ଖାଇବା ସୋଡ଼ା ପକାଇକି ଦେଖନ୍ତୁ ବ୍ୟାଟରଟାକୁ ତୟାର କରିଛି। ବେଶୀ ପାଣି ଦେବେନି କି ବେଶୀ ବହଳା ବି କରିବେନି। ବରା ଯେମିତିର ରହିବା ଦରକାର। ଏବେ ତେଲ କଢ଼େଇ ବସେଇ ଦେଇଥିଲି ମୁଁ ଆଗରୁ, ଗରମ ହେଇଗଲାଣି। ଏବେ ଛୋଟ ଛୋଟ କରିକି ଛାଣି ନେବା। ଛୋଟ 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 କଲେ ଭଲ ଲାଗିବ, ଦେଖିବାକୁ ବି ସୁନ୍ଦର ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ ମୋର ଯଦି କେଉଁଠି ଭୁଲ ରହୁଛି ଆଉ ମୋତେ ସୁଧାରିବା ପାଇଁ ମୌକା ଦେବେ। ଦେଖନ୍ତୁ, ମୁଁ ଏବେ ଓଲଟ ପାଲଟ ଟିକେ କରିଦେଲିଣି। ଆପଣ ଘରେ ବନାନ୍ତୁ, କାରଣ ଘରେ ବନେଇଲେ ହାଇଜେନିକ୍ ହେଇଥାଏ। ଏବେ ହେଇଗଲା ଆମର ଅଲରେଡ଼ି ବରା। ମୁଁ ଆଉ ଥରେ ବି ପକାଇ ନେଉଛି। ଟେଷ୍ଟ କରିକି ନିଶ୍ଚିତ ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଏବେ ଦେଖନ୍ତୁ, ବରା ଠିକ୍ସେ ହେଇଗଲାଣି ଆଉ କ୍ରିସ୍ପି ବି ଭଲ ହେଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଚାଉଳ ବରା ଆଉ ଚଟଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, thank you.